ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ଭିତରେ ବି ଜ୍ୱର ଦେବତା ଅଛନ୍ତି। ଆପଣଙ୍କ ପିଲାଙ୍କର 3-4 ଦିନ ଅସୁସ୍ଥ ଦେହ ଥିବ, ଜ୍ୱର କମୁନଥିବ, ମହାପ୍ରଭୁଙ୍କୁ ପଳେଇ ଆସିବେ, ସେ ଜ୍ୱର ଦିଅ ପାଖରେ ଭୋଗ କରିଦେବେ। ନିଶ୍ଚିତ ଭାବରେ ଆପଣଙ୍କ ପିଲାଙ୍କ ଜ୍ୱର କମିଯାଇଥାଏ। ଏଇଟା କେଉଁଠି ଅଛି ଆପଣ ଆମେ ଜାଣିବା। ବୈଦ ବୈଦ କଳା ବୈଦ, ଶ୍ରୀକ୍ଷେତ୍ର ଯାର ଘର ଅଥବା ବାସ। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଦେବାଦେବୀ, ସ୍ୱୟଂ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ବରଦାନ ହେଇଛନ୍ତି। କାହାର କେଉଁ କାମ, କାହାର କେଉଁ ବରଦାନ ଯିଏ ଦେବେ। ଶ୍ରୀକ୍ଷେତ୍ର ଭିତରେ ମହାପ୍ରଭୁଙ୍କର ଆନନ୍ଦ, ଅତି ଆନନ୍ଦ ଭିତରେ ମହାପ୍ରଭୁଙ୍କୁ ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି। କୌଣସି ଦାୟିତ୍ୱ ଦେବେ ମହାପ୍ରଭୁଙ୍କର ଜ୍ୱର ଦେବତା, ଯେଉଁଟାକି କେବଳ ଜ୍ୱର ଭଲ କରନ୍ତି। ଆପଣ ବେଢ଼ା ପରିକ୍ରମା କରିବେ, ସବୁ ବେଢ଼ା କମି କରି ସୂର୍ଯ୍ୟ ମନ୍ଦିର ଭିତରକୁ ଯିବେ। ସୂର୍ଯ୍ୟ ମନ୍ଦିର ପାଖକୁ ଗଲା ବେଳକୁ ବାମ ସାଇଡ଼୍ରେ ଅଥବା ସୂର୍ଯ୍ୟ ଆପଣଙ୍କୁ ଯେଉଁ ଦେଖୁଛନ୍ତି ତାର ଡାହାଣ ସାଇଡ଼୍ରେ, ଆପଣ ସୂର୍ଯ୍ୟକୁ ଦେଖୁଛନ୍ତି ଯେଉଁଠି, ବାମ ସାଇଡ଼୍ରେ ଜ୍ୱର ଦେବତା ଅଛନ୍ତି। ଜ୍ୱର କମୁନଥିବେ, ଆସିକି ପଣା ଭୋଗ କରିଦେବେ, ଜ୍ୱର ନିଶ୍ଚିତ ଭାବରେ କମିଯିବ। ଇଏ ହେଲା ମହାପ୍ରଭୁଙ୍କର ଜ୍ୱର। ସୁସ୍ଥ ଅସୁସ୍ଥ ଆପଣଙ୍କ ଶରୀର ହେଇଥାଏ କି ଭଲ ରହିଥାଏ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଦେବାଦେବୀ ଏଠି ଅଛନ୍ତି ଆପଣଙ୍କୁ କଲ୍ୟାଣ କରିବା ପାଇଁ, ଆପଣଙ୍କୁ ଆଶୀର୍ବାଦ ଦେବା ପାଇଁ। ଖାଲି ଆପଣ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ମହାପ୍ରଭୁ ଆପଣଙ୍କୁ ସଦାସର୍ବଦା ଆଶୀର୍ବାଦ ଦେବେ ଆଉ ସର୍ବଥା ରୋଗମୁକ୍ତ ରଖିବେ। ଜୟ ଜଗନ୍ନାଥ।